ବାପା ସବୁଦିନ ଚୁପଚାପ ଚଳି ଆଲୁଅ ଦେଇଥାନ୍ତି ଢାଳି। କେହି ପଚାରି ବି ନାହାନ୍ତି କାହିଁକି। କାହିଁକି କିଏ ନିଜେ ଦଗ୍ଧ ହେଇ ଅଜାଡ଼ି ଦିଏ ସମୟକୁ ବେଖାତିର କରି। ଜଳାଞ୍ଜଳି ଦିଏ ଯୌବନ ନିଜ ଖୁସିକୁ କର୍ତ୍ତବ୍ୟର ନାମ କହି। କେବେ ମୁଁ ପଚାରିବାକୁ ବି ଜରୁରୀ ଭାବିନି କେତେ ପ୍ରେମ ଅଛି ସେ ନୀରବତା ଭିତରେ। ସେ ମିଥ୍ୟା ଅନୁଭବ କରାଇବାକୁ କେବେ ଚେଷ୍ଟା ବି କରିନାହାନ୍ତି। ତାଙ୍କ ପ୍ରତି ପ୍ରେମ ତ ମୁଁ ବୋଧେ ଅନୁଭବ କରିନି। ଆଉ ଯଦି କରିଛି ବି କହିବାଟା ସେତେ ଜରୁରୀ ମାମଲା ନୁହଁ ଭାବିଛି। ସେଦିନ କହିବି କହିକି ଲେଖିଦେଲି ଖଣ୍ଡେ ଚିଠି। 15 ଫରଦ ଚିରିବା ପରେ ଧରେଇ ଦେଲି ଚିଠିଟା। ଚିଠିଟିକୁ ପଢ଼ି ତାଙ୍କ ବିବଶ ମୁହଁ ଆଉ ଲୁହ 2 ବୁନ୍ଦା। ମୋତେ କିଛି ଆଶ୍ଚର୍ଯ୍ୟ ଲାଗିଲା ନାହିଁ। ଆଜି ଯାଏଁ ତ ସେଇଆ କରି ଆସୁଛନ୍ତି। କିଛି ନ କହିବା ଆଗରୁ ବୁଝିଯିବା। ଠିକ୍ ଯେମିତି ମୋର ଆଜି ଖାଲି ଫର୍ଦ୍ଦର ଚିଠିଟିକୁ ପଢ଼ି ମୋଠୁ ବେଶୀ ମୋତେ ବୁଝିଗଲେ ମୋ ଉଡ଼ନ୍ତା ଶବ୍ଦ ସବୁକୁ ଭାବନାର ରୂପ ଦେଇ। ସେଇ ତ ହେଉଛନ୍ତି ବାପା, ମୋ ବାପା।